IPL 2026 ପାଇଁ BCCI ର ନୂଆ ନିୟମ 7ଟି ନୂଆ ନିୟମ ଜାରି କଲା BCCI। ଚଳିତ IPL 2026 ସିଜନରୁ ହେବ ଲାଗୁ। ବର୍ତ୍ତମାନ ସମୟରେ ଆଗକୁ IPL ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। 19ତମ ସଂସ୍କରଣ ମ୍ୟାଚ୍ ହେଉଥିବା ବେଳେ 10ଟି ଟିମ୍ IPL 2026ରେ ଭାଗ ନେଇଛନ୍ତି। ତେବେ IPL 2026 ପାଇଁ BCCI ନିୟମ ଜାରି କରିଛି। BCCI ର ପ୍ରଥମ ନିୟମରେ ଦଳ ଅଭ୍ୟାସ ଏବଂ ତାଲିମ ସହିତ ଜଡ଼ିତ ରହିଛି। କୌଣସି IPL ଦଳକୁ ସେମାନଙ୍କର ମ୍ୟାଚ୍ ଦିନ ଅଭ୍ୟାସ କିମ୍ବା ତାଲିମ ଅଧିବେଶନ କରିବାକୁ ଅନୁମତି ଦିଆଯିବ ନାହିଁ ବୋଲି BCCI ନିଜର ପ୍ରଥମ ନିୟମରେ କହିଛି। ଏଥିସହିତ IPL 2026 ପାଇଁ BCCI ଦଳଗତ ଅଭ୍ୟାସ ମ୍ୟାଚ୍ ସମ୍ପର୍କରେ ଦ୍ୱିତୀୟ ନିୟମ ପ୍ରଣୟନ କରିଛି। କୌଣସି ଦଳକୁ 2ରୁ ଅଧିକ ଅଭ୍ୟାସ ମ୍ୟାଚ୍ ଖେଳିବାକୁ ଅନୁମତି ଦିଆଯିବ ନାହିଁ ଏବଂ କୌଣସି ଅଭ୍ୟାସ ମ୍ୟାଚ୍ ଖେଳିବା ପୂର୍ବରୁ ଦଳଗୁଡ଼ିକ BCCI ଠାରୁ ଅନୁମତି ନେବାକୁ ପଡ଼ିବ। ଏହା ବ୍ୟତୀତ ସେମାନଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ କୌଣସି ମ୍ୟାଚ୍ 3.5 ଘଣ୍ଟାରୁ ଅଧିକ ସମୟ ଧରି ଖେଳାଯିବ ନାହିଁ ଏବଂ BCCI ଦ୍ୱାରା ପ୍ରତିଷ୍ଠିତ ତୃତୀୟ ନିୟମଟି ରହୁଛି ଦଳଗୁଡ଼ିକ ଅଭ୍ୟାସ ନେଟ୍ ସହିତ ଜଡ଼ିତ ରହିଛି। କୌଣସି ଦଳ ଅଭ୍ୟାସ ନେଟ୍ ବାଣ୍ଟି ପାରିବେ ନାହିଁ। ପ୍ରତ୍ୟେକ ଦଳକୁ ଅଭ୍ୟାସ ପାଇଁ ପୃଥକ ନେଟ୍ ସେଟ୍ ଦିଆଯିବ। ଗୋଟିଏ ଦଳ ଅନ୍ୟ ଦଳର ନେଟ୍ ବ୍ୟବହାର କରିପାରିବ ନାହିଁ। ଯଦିଓ ସେଗୁଡ଼ିକ ଖାଲି ଥିଲେ ମଧ୍ୟ ଅନ୍ୟ ଦଳ କୌଣସି ବି ଦଳର ନେଟ୍କୁ ବ୍ୟବହାର କରିପାରିବ ନାହିଁ। ଏଥିସହିତ ଖେଳର 4 ଦିନ ପୂର୍ବରୁ ଘରୋଇ ଦଳ ଉଦ୍ଘାଟନ ମ୍ୟାଚ୍ ପାଇଁ ନିର୍ଦ୍ଦିଷ୍ଟ ପିଚ୍ରେ ତାଲିମ କିମ୍ବା ଅଭ୍ୟାସ ଅନୁମତି ଦିଆଯିବ ନାହିଁ। ଦଳଗୁଡ଼ିକୁ ରେଞ୍ଜ ହିଟିଂ, ଥ୍ରୋ ଡାଉନ୍, ରନ୍ ଅଫ୍ ଏବଂ ଡ୍ରିଲ୍ ପାଇଁ ପୃଥକ ୱିକେଟ୍ ଯୋଗାଇ ଦିଆଯିବ। ଏଥିସହିତ IPL 2026 ପାଇଁ BCCIର ଆଉ ଏକ ନିୟମ ଖେଳାଳିଙ୍କ ପରିବାର ଏବଂ ବନ୍ଧୁମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ରହିଛି। ପରିବାର ସଦସ୍ୟ ଏବଂ ବନ୍ଧୁମାନଙ୍କୁ ଖେଳାଳିମାନଙ୍କ ସହିତ ଯାତ୍ରା କରିବାକୁ ଅନୁମତି ଦିଆଯିବ ନାହିଁ। ଯେତେବେଳେ ଖେଳାଳିମାନେ ଅଭ୍ୟାସ କିମ୍ବା ମ୍ୟାଚ୍ ପାଇଁ ବାହାରକୁ ଯାଆନ୍ତି ସେମାନଙ୍କୁ କେବଳ ଟିମ୍ ବସ୍ ଦ୍ୱାରା ଯାତ୍ରା କରିବାକୁ ପଡ଼ିବ। BCCI IPL 2026 ସମୟରେ ଖେଳାଳି ଏବଂ ସହାୟତା କର୍ମଚାରୀଙ୍କୁ ପଡ଼ିଆରେ ଲିଡ୍ ବୋର୍ଡ ପାଖରେ ବସିବାକୁ ବାରଣ କରିଛନ୍ତି, ଯାହାକି IPL 2026ରେ ଏହି ସମସ୍ତ ନିୟମ ଲାଗୁ ରହିଛି। ତେବେ IPL 2026ରେ ଆପଣ କେଉଁ ଟିମ୍କୁ ସପୋର୍ଟ କରୁଛନ୍ତି ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଏହିଭଳି ଖେଳ ଅପଡେଟ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।